নমস্কার নমস্কার ম্যাডাম। নমস্কার, এই যে আইজন্দি দাদা আইজন। আজ্ঞা। হও কোন তাঙ্গ হাতে কোন দেই যা যাহা তো কই দিলা ও মু গলে দেবি নি রকি দাঁদু রকি দাঁদু। পানীয় জল বিভাগ মন্ত্রী আসুচি গোটে তা পাখে বইকি কোনো ভাষণ ভাষণ দেবি বলে ভাবুছি যে আপন যদি চাহিদা হবো হল বিশ্বাস তো রাখু না গোটে ভরসা আপনার বর্তমান গোটে কথা কবি আপনার আপনার মতো শুনে না গোটে প্রশ্ন আপনার গোটে কুচি আপনার শুনতু সপোজ মতো বর্তমানে ডাকিদেবে আসে করেদেবি করেদেবি ডাকি মতো ফরার করে জেল পঠাই দেবে কিছু করে কিছু করে পারিবিনি খালি এ ভগবান কো মন দুঃখ করি প্রভু টিকে মো প্রতি এতি খালি বুঝিপারলি তেণু বিশ্বাসটা হচ্ছে সবুঠ বড় জিনিস মু কাহাকু নেকি যিবি একে যিবি যেতবে ডাকে যোড়ি যিবি কিন্তু বাধিব কিন্তু যদি ফরওয়ার্ড করলে বাধিব আও ডাকিকি নি ফরওয়ার্ড ফরওয়ার্ড সে করে পিলা মু নো মু যাকু চ্যালেঞ্জ করে খোলা খুলি করে যাকু নরম হই যায় যাকু দি আও তার কিছু বিপদ নাই হ্যাঁ না আজি গলে মু খুশি হেবি দাদাকে পচারল 10 বর্ষ হল তা সাং হইনি সে বিজেপি লিডিং করুছি আমি সব যাই আইএইচ পাখে বসো এবে কোন ইয়ে আইএইচ মো বুঝাই না অলগা কপ আছে আমার দাদা বি জানি আমি করিবা বুঝিপারি মু করিবি দাদা কি জানিবে যে কালি সকালে দাদা তুই অভি বহুত খর্চ করুছু দাদা বি ন জানতু না কোন ভুল কৌছি অলগা আইএইসি মানে তোতে মিছ কহি পানি দেওয়ার কিন্তু মু সেই টাইপ র নুহ তোতে মু এয়া বুঝুছি কাই বহুত লোক মু সাহায্য করছি না মু জানি যে আপন সাহায্য কর লোক যে কোন মো মো রিকোয়েস্ট রাখন্তু মো রিকোয়েস্ট রাখন্তু মত আজি দিও না প্লিজ ম্যাডাম প্লিজ আজি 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 মত করন্তু আর কিছু কইবি না আজি আজি মু নোটিস দে দিবি সব কর দিবি আজি কিন্তু মোর আজি তো 50% মত আজি দেব ম্যাডাম তো খালি জিদি ধরছন্তি আও কই মু ইন গলে দেলে হবনি মু গলে দেলে হবনি নাই মু তো আতু নেবে না জানি ভাই কত না মুই কথাটা বুঝুনান্তি মুই দবা পাই মু কইছি মুই মু দেবি
ସମସ୍ତେ ଆଜି ଆପଣ ଦେଖନ୍ତୁ ପାଣି ପାଣି ବାବୁ ହରିହର ପାଣି ରଶ୍ମିକାନ୍ତ ସମସ୍ତେ ମୋଠୁ ନେଇଛି ବୁଝିପାରିଲେ କିଏ ହେଇନି ଗୋଟେ ନାହିଁ ନିଅନ୍ତି ତୁ ଜାଣିନୁ ତୁ ଛୁଆ ପିଲା ଜାଣିନୁ ତୁ ସିନା କହୁଛୁ ମ୍ୟାଚୁର୍ଡ ହେଇନି ତୋର ଦାଦା ଶୁଣୁ ଦାଦା ତ ତୋର ନିଜର ଦାଦା ମୋର ଭାଇ ଆଉ କଣ ଅସୁବିଧା ଅଛି ଦାଦାଙ୍କୁ ଦେଇଦେ ମୁଁ ଦାଦାଙ୍କୁ ତୁ ନେଇଯିବି ତୁ ଆସିବୁ ଷଣ୍ଡବେଳେ ଦର୍ଶନ ମାରିବୁ ଯିବୁ ମୁଁ ଥାନାବାଲାଙ୍କୁ ବୁଝେଇଦେବି ବାକି ରହିଲା ଖାଲି ଥାନାକୁ ଗୋଟେ ଭଲ ଭୋଜିଟେ ଦେଇଦେବେ ଯାଜି ହଉଛି ତ ଆଜି କରିଦିଅନ୍ତୁ ଆଜି ଆଜି କରିଦେବି କିଛି ହେଲା କରିଦେବି ମୁଁ ଆଉ ମୋଟୁ ବାବୁଙ୍କୁ ବୁଝେଇଦେବି ଯେ ନାଇଁ ଆପଣ କହିବାରୁ ସେ କଲେ ବୋଲି ଏଇଆ କହୁଛି ମୋଟୁ ବାବୁ କଥା ହେଲି ଦାଦାଙ୍କୁ ଦେଇକି କ୍ଲିୟର କରେ ମୁଁ ତୁ ଆସେ ଖାଲି ଦର୍ଶନ ମାରିଯିବୁ କିଛି ଅସୁବିଧା ନାହିଁ କେହି ବି ଅଟକେଇବେନି ଆଜ୍ଞା ଆସିବୁ ଭଲ କଥାବାର୍ତ୍ତା ବସିବୁ ଆରାମରେ ମୁଁ ଦର୍ଶନ ମାରିବୁ ମୋ ରୁମ୍ରେ ବସିବୁ ଦଳେଇ ମୋରି ଆଗରେ ଦର୍ଶନ ମାରିକି ନବ ହେଲା ଦଳେଇ ତୋ ସାଙ୍ଗରେ କଥା ହବ କିଛି ନାହିଁ ମୁଁ ଫୋନ୍ ନହେଲେ କଥା କହିଦେବି ଆଜି ଆଜି ଆସେ ଆଜି ପ୍ରତିବାଦ କରିଦେବି ଦାଦାଙ୍କ ହାତରେ ବାକି ଦେଇଦେବି ବୁଲାବୁଲି କଲେ ମୋତେ ଦବୁ ଆପଣ ବିଶ୍ୱାସ କରୁନାହାନ୍ତି ଆଉ କିରା କହିବି ଆଉ କିଛି କହିବି ବିଶ୍ୱାସ କରୁନାହାନ୍ତି ମୁଁ କିନ୍ତୁ ବିଶ୍ୱାସରେ ଯିବି ଭାରି ମୁଁ ତ ଉଡ଼ି ଦେଇଛି ଯୋଉ ପୋଲିସ ହେଲେ ଦୁଇ ଚାପଡ଼ ଦେଇଦେବ ମୁଁ କେମିତି ବିଶ୍ୱାସରେ ଯିବି ଆପଣଙ୍କ ପାଖକୁ ନା ମୋର ଗୋଟେ ରାଗରେ ଗୋଟେ ଦୁଇ ଚାପଡ଼ ଦେଇଦେବ ପବ୍ଲିକ ବୋଲି ଏ କଥା କହୁଛୁ ପୋଲିସ ଅଫିସର ମୁଁ ଏଏସ୍ଆଇ ସବ୍ ଇନ୍ସପେକ୍ଟର ନୁହଁ ନାଇଁ ଗୋଟେ ଭରସାରେ ପୁଣି ଯିବି ନା ନାଇଁ ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଏ ଯୋଉ ଆପଣ କଥା ପଦଟି କହୁଛନ୍ତି ଶୁଣନ୍ତୁ ଆପଣ ଯୋଉ କଥା ପଦଟି କହୁଛନ୍ତି ଆପଣ ଦେହରେ ନାରାୟଣ ଅସ୍ତି ମୁଁ ହେଇଟାକୁ ନଜର କରି ନା ଯିବି ହେଲା ଆଉ କିଛି ନାହିଁ ଜଣେ ଲୋକର ଜବାବଟା ହଉଛି ବଡ ହେଲା ଆଉ କିଛି ନାହିଁ ମତେ ବି ଆଜ୍ଞା ମତେ ବି ମାନେ ପସନ୍ଦ ଲାଗେନି ବିଶ୍ୱାସ କରନ୍ତୁ ଏଇ ଯୋଉ ମତେ ବି ବେମାନି ଆଡେ ପସନ୍ଦ ଲାଗେନି ମୁଁ ଯାହା କହେ ତାହା କରେ ବୁଝିପାରିଲେ ଲିପୁକୁ ପଚାରିବୁ କହିବୁ ଆଣ୍ଟି କେମିତିକା ସେ କହିବ ଭଲ ଆଣ୍ଟି ହେଲା ଆଉ କିଛି କୁହନ୍ତୁନି ଦିଦି କିଛି କରନ୍ତୁନି ପ୍ଲିଜ ଆଜି କରନ୍ତୁ ମୋର ଗୋଟେ ଆଉ କହିବିନି ଆପଣଙ୍କୁ ଆଉ ନାଇଁ ନାଇଁ କିନ୍ତୁ ଆଉ ଲଗନି ମୁଁ ମୋର କରିବି ହେଲା ନାଇଁ ଦଦାକୁ ପ୍ରେସର କିଛି କରନି ମୁଁ ମୋର କରିବି ହେଲା ମୁଁ ଗଲେ ସିନା କଣ ଗୋଟେ କରିବି ବିଶ୍ୱାସ କରୁନାହାନ୍ତି ଭଲ ଲାଗୁନି ଆଉ କିଛି କହିବି ବିଶ୍ୱାସ କରୁଛି ତୁ ଆସେ ସବୁ ସାଙ୍ଗେ ସାଙ୍ଗେ ମୁଁ ବି କରିବି କାହିଁକି ନା ସେ କଥା ହଉଛି ସେଇଭଳିଆ ଜାଣିନୁ ମାତର ନୁହଁ କିଛି ଅଲଗା ଅଲଗା କିଛି ନାହିଁ ତୋର କାହିଁ ବିଶ୍ୱାସ ହଉନି ତାହେଲେ କଣ ମୋର ବିଶ୍ୱାସ ହଉନି ବିଶ୍ୱାସ ହଉଛି ମୁଁ କଣ କହିବି ମୁଁ ଆଉ ଗୋଟେ କହିପାରୁନି ଖୋଲିକି ଆପଣଙ୍କୁ ଗୋଟେ କଥା ଆମେ ଆକ୍ଚୁଆଲି ସତ ପଦ କହିବି କି ଆପଣଙ୍କୁ ମୋ ପାଇଁ ପଇସା ପତ୍ର ଆମେ ଲ୍ୟାଣ୍ଡ ଆଗରେ ରଖୁ ଖୋଲା କଥା ଆମ ପାଖରେ ବେଶୀ ପଇସା ରଖୁନି କି ଆଜ୍ଞା ହେଲା କହିଦେଲି ଖୋଲିକି ଆଉ କିରା କହିବି ମନେକର 10 ଲକ୍ଷ ଆଜି ହେଲା 20 ଲକ୍ଷ ହେଲା କୌଣସି ପ୍ରକାର ବେପାରରୁ ପଇସା ହେଲା ଜମି କିଣିଲୁ ହେଲା ଏଟା ସତ ଖୋଲି କହିଦେଲି ଆପଣଙ୍କୁ ଆଉ କିରା କହିବି ଆଉ କହିଥିଲି ଆଉ ତୁ ଗୋଟେ କାମ କର ତୁ ଆ ମୋ ସାଙ୍ଗରେ ଆଗେ ମିଶି ଆମେ ଖୋଲାଖୋଲି ଦେଖା ହେଉ ତୁ ମୁଁ କରିଦେବି ତୁ ତାପରେ ଦେଖିବୁ ଆଉ ଯୋଉଟା ଠିକ ତତେ ଲାଗିବ ତୁ ସେୟା କରିବୁ ମତେ ଆପଣଙ୍କ କଥାରେ ମୁଁ ରାଜି ଅଛି କିନ୍ତୁ ଯାଇଥିବି ଜିଦି ଧରିବେ ଉପର ଫରୱାର୍ଡ କରିଦେବେ ମତେ ଭଲ ଲାଗିବ ଜିଦି ନାହିଁ ମୁଁ ତ ଏବେ ସେଇଟା କହୁଛି ଯେ ତୁ ଚେଷ୍ଟା କରୁ ଅଶୋକକୁ କହିଥିଲି ତ ମତେ ବିଶ୍ୱାସ ଦିଅନ୍ତୁ ବିଶ୍ୱାସ ରଖନ୍ତୁ ଭାଇ କହୁଛି ଆଉ କଣ କହିବି ଆଉ କିଛି କହିବିନି ଆପଣଙ୍କୁ ମନ ଚିନ୍ତା କରିକି ବିଶ୍ୱାସ କରନ୍ତୁ ଭରସା ରଖନ୍ତୁ ଅଭି କହିଛି ମାନଙ୍କୁ 100% ଦବ ହେଲା କୌଣସି ଉପାୟ ଦବ ହେଲା ଟିକେ ପ୍ଲିଜ ଆଉ କହିବିନି ଆଉ କଣ କହିବି ଆପଣଙ୍କୁ କୌଣସି ଉପାୟ ନାହିଁ ମୋର ଆଜି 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 କହୁଛନ୍ତି ଯେ ଆଉ ଆଜି ନାଇଁ ଆଜି କହୁଛନ୍ତି ମୁଁ ତ ବାହାରେ ଅଛି ଆଜ୍ଞା ବୁଝିପାରିଲେ ଏ ଯୋଉ ଏବେ ହଁ ଏଇଆ କୁହନ୍ତୁ ଏଇଆ କରନ୍ତୁ ବୁଝିପାରିଲେ କି ଦୁଇ ଦିନ ନ ବୁଲିଲେ କୋଉଠୁ କରିବି କୁହନ୍ତୁ ବିଶ୍ୱାସ କରନ୍ତୁ ଯୋଉ ପାଣ୍ଡିଆନ ସାର ଆଇଲେ 60,000 ଟଙ୍କା ଦେଲି ଖାଇବା ପିଇବା ପାଇଁ ଗାଁରେ ଯୋଉ ଲେଡିଜ ଜେଣ୍ଟସ ଯାଇଥିଲେ ମାନେ ପୁଣି ଘରେ 2 ଲକ୍ଷ 3 ଲକ୍ଷ ଟଙ୍କା ରହୁଛି ବେଶୀ ରହୁଛି କି ଆଉ ତୁ ତୁ ଆ ଦୁଇ ଦିନ ବୁଲୁ ମୁଁ ତତେ ମନା କରୁନି ହେଲା ମୁଁ ସମସ୍ତଙ୍କୁ ମନା କରୁ ତୋ ପାଇଁ କିଛି ନାହିଁ ଅସୁବିଧା ନାହିଁ ତୁ ବୁଲାବୁଲି କରେ ନାଇଁ କରିଦେବେ ପୁଣି ଫଟୁଆଣ୍ଡା ନ କରିକି ବୁଲିବି କି ମୁଁ କରିଦେବି କିନ୍ତୁ ବିଶ୍ୱାସ କରୁନା କଣ ରାଣପୁର ବି ଆପଣଙ୍କୁ ମୁଁ ଆଉ ଗୋଟେ ଅସୁବିଧା କରୁନି କରୁଛି କି ନାଇଁ ମୁଁ ଭରସା ନଥିଲେ ଦୁନିଆ ଚାଲିବନି ଆଜ୍ଞା
ଶୁଣୁ ନନ୍ଦା ତାଧରେ ପୁଣି ସୁପରଭିଜନ ଅଛି ମତେ କାଟିବାକୁ ପଡିବ ଦେବି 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 ପ୍ଲିଜ ଦେବି ଆଉ କିଛି କହିବାର ନାହିଁ ଦେବି ତୁ ମତେ ମୁଁ ତତେ ଆଜି କହିଲେ ଯେ ଆଜି କୁହନ୍ତୁନି ମୁଁ କିନ୍ତୁ କାଲି ପର୍ଯ୍ୟନ୍ତ ବୁଲିବି ତାପରେ ହେଲା ଠିକ ଅଛି ମନ୍ତ୍ରୀ ପ୍ରୋଗ୍ରାମ ଆପଣ ଆଇବେ ନାଇଁ ମନ୍ତ୍ରୀ ଆଇବେ ମାନେ ଆପଣ ନିହାତି ଆଇବେ ବୁଝିପାରିଲେ ମ୍ୟାଡାମ ତ ଭୁଲ ହେଇଯାଇଛି ଉଡିଦେଲି ଉଡିଦେଲି ଆଉ ଭାଇ ହିସାବରେ କ୍ଷମା କରିଦିଅ ସିଏ ମତେ ଭଉଣୀ କଥା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।